ଦର୍ଶକ ବନ୍ଧୁ, ଆଜି ଦେବୀ ମା ନିଜେ ଆସିକି ଯଶୋଦା ଦେବୀଙ୍କୁ ଭଲ କରିଦେବେ ଆଉ ଯଶୋଦା ଦେବୀଙ୍କର ସବୁ ଅତୀତ କଥା ହିଁ ମନେ ପଡ଼ିଯିବ। ଆଉ ଠିକ୍ ସେଇ ସମୟରେ ଚିକିକି ପୋଲିସ ଆରେଷ୍ଟ କରିକି ନେଉଥିବ। ଚିକି ପୋଲିସକୁ କହୁଥିବ, ମୁଁ କିଛି ବି ଭୁଲ କରିନି, ପ୍ଲିଜ୍ ମୋତେ ଛାଡ଼ିଦିଅ, ମୋର କିଛି ବି ଭୁଲ ନାହିଁ। ସେପଟେ ହସ୍ପିଟାଲକୁ ଦେବୀ ମା ଯାଇ ପିଲାଙ୍କ ଦେହ ବି ଖରାପ ହୋଇଥିବ, ଭଲ କରିଦେବେ। ଆଉ ଏପଟେ ଯଶୋଦା ନିଜେ ଆସିକି କହିବ, ମୁଁ ହିଁ ଜାନକୀ, 25 ବର୍ଷ ପୂର୍ବରୁ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ସେ ଆକ୍ସିଡେଣ୍ଟରେ ମୋର ସ୍ମରଣ ଶକ୍ତି ନଷ୍ଟ ହେଇଯାଇଥିଲା, ମୋର କିଛି ବି ମନେ ପଡ଼ୁନଥିଲା। ଏସବୁ ଶୁଣିଲା ପରେ ବି ମାଧବୀର ଗର୍ବ ଭାଙ୍ଗି ନଥିବ। କ'ଣ ଯଶୋଦା ଆଉ ଚିକି ମିଶିକି ନିଶା ମାଧବୀକୁ ପନିସମେଣ୍ଟ ଦେବେ ନା ଆଉ କିଛି ହେବ? ଏସବୁ ଜାଣିଲା ପରେ କାମିନୀ ଦେବୀ କ'ଣ ବିଶ୍ୱାସ କରିବେ ଯେ ସିଏ ହିଁ ତାଙ୍କର ଜାନକୀ ବୋଲି, ନା ଆଉ କିଛି ହେବ? ଏସବୁ କିଛି ଜାଣିବା ଫୁଲ୍ ଏପିସୋଡ଼ରେ। ଦର୍ଶକ ବନ୍ଧୁମାନେ, ସେଥିପାଇଁ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।